ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର, ମୁଁ ସଞ୍ଜୟ କୁମାର ଠାକୁର। ଶୁଭମ୍ କ୍ରିଏସନ୍ର ଆମ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର କଳା ସଂସ୍କୃତିର କଥା, ଆମର ପରମ୍ପରାର କଥା, ଆମର କଥା, ଆଜି ଆମର ସୌଭାଗ୍ୟର କଥା। ଆମେ ଆଜି ଯାହାକି ଅତିଥି ଭାବେ ଗ୍ରହଣ କରୁଛୁ, ସେ ଆଉ କେହି ନି, ସେ ଆମର ଅତି ଘନିଷ୍ଠ, ସେ ନାଟ୍ୟଭୂଷଣ ଶ୍ରୀ ଜଗଦାନନ୍ଦ ଛୁରିଆ। ସେ ନାଟ କରିବା ସାଙ୍ଗେ ସାଙ୍ଗେ ବହୁତ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି, ନାଟକ ନିଜେ ରୁଲ୍ କରିଛନ୍ତି, ବହୁତ ଛୋଟ ବଡ଼ ସିନେମା ମଧ୍ୟ ସେ କରିଛନ୍ତି। ସେ ଭିତରୁ ହେଲା ଥଲାବୁଢ଼ା ଆଉ ଆଦିମ ବିଚାର ଅନ୍ୟତମ। ସେ ନାଟ୍ୟଭୂଷଣ ଉପାଧି ପାଇବା ସଙ୍ଗେ ସଙ୍ଗେ ସାରଳା ପୁରସ୍କାର ପାଇଛନ୍ତି, ସଙ୍ଗୀତ ନାଟକ ଏକାଡେମୀରୁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାହେଲେ ଆସନ୍ତୁ ଭେଟିବା ନାଟ୍ୟଭୂଷଣ ଶ୍ରୀ ଜଗଦାନନ୍ଦ ଛୁରିଆ। ଆଜ୍ଞା ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା। ଇହାଦେ ତ ରଥଯାତ୍ରା ଟାଇମ୍, ଆମକୁ ଜଗନ୍ନାଥ ସଂସ୍କୃତି ଆର ଜଗନ୍ନାଥଙ୍କ ବିଷୟରେ କିଛି ଟିକେ କହୁନ୍। ଦେଖ, କଥା ହଉଛେ ସବାର ଉପର ମାନୁଷ ସତ୍ୟ ତାର ଉପର ନୁହେଁ। ଯେତେ ଆମର ଦେବାଦେବୀ ଅଛନ୍, ସବୁ ଏ ମନୁଷ୍ୟର ପରିକଳ୍ପନାରୁ ସମସ୍ତେ ବାହାରିଛନ୍। ମାନବ ଜାତିର କେନ୍ତା କରି ମଙ୍ଗଳ ହେବା, ଇ ଦେବାଦେବୀର ପୂଜା ଅର୍ଚ୍ଚନା ଭିତରେ ସେ ତତ୍ତ୍ୱଟିକ ହିଁ ଅଛେ। ଜଗତନ୍ନାଥ ଜଗନ୍ନାଥ ଯିଏ, ସେ ହେଲେ ସର୍ବମୟ କର୍ତ୍ତାଏ, ସୃଷ୍ଟି ନିୟନ୍ତାଏ, ଗ୍ରହ ନକ୍ଷତ୍ର ମାନଙ୍କୁ ଯିଏ ପତଙ୍ଗି ଉଡ଼ାଲା ଏନ୍ତା ନିୟନ୍ତ୍ରଣ କରୁଛନ୍ ସବୁବେଳେ, ସେ ହେଲେ ଜଗନ୍ନାଥ। ଯେନ୍ଟା ଜଗତ ୱାର୍ଲ୍ଡ, ଯେନ୍ତା ଯେନ୍ତା ସାରା ବିଶ୍ୱ ହୋଲ୍ ୱାର୍ଲ୍ଡ, ତାମାନେ ମାନେ ୟୁନିଭର୍ସ, ଖାଲି ୱାର୍ଲ୍ଡ ବୋଇଲେ ବି ନେଇ ହୁଏ, ପୁରା ୟୁନିଭର୍ସ ବିଶ୍ୱ ବ୍ରହ୍ମାଣ୍ଡ ସେ ହେଲେ କର୍ତ୍ତା। ଆର୍ ତାଙ୍କର ଯେନ୍ ପ୍ରତିମାଟା ଅଛି, ଇ ପ୍ରତିମାରେ ଆଦିବାସୀ ସଂସ୍କୃତିର ଝଲକଟା ପୁରାପୁରି ଅଛି। ଆମର ସଂସ୍କୃତି ହେଲା ଦୁଇ ପ୍ରକାର, ଗୋଟେ ହେଲା କ୍ଷୁଦ୍ର ସଂସ୍କୃତି ଲିଟିଲ ଟ୍ରେଡିସନ, ଗୋଟେ ହେଲା ଗ୍ରେଟ ଟ୍ରେଡିସନ। କ୍ଷୁଦ୍ର ସଂସ୍କୃତି ବୃହତ ସଂସ୍କୃତି, କ୍ଷୁଦ୍ର ସଂସ୍କୃତି ସବୁବେଳେ ବୃହତ ସଂସ୍କୃତି ସାଙ୍ଗେ ସାମିଲ ହେବାର ଚେଷ୍ଟା କରୁଛି। ହେନ୍ତା ବୃହତ ସଂସ୍କୃତି ବି କ୍ଷୁଦ୍ର ସଂସ୍କୃତି ସାଙ୍ଗେ ହେନ୍ତା ମିଶିଯିବାର ଲାଗି ଚେଷ୍ଟା କରୁଛି ଆମ ଜଗନ୍ନାଥ ତତ୍ତ୍ୱରେ ଅଛି। ଆଚ୍ଛା ଛୁରିଆ ଆଜ୍ଞା, ସଂସ୍କୃତିଟା କ୍ଷୁଦ୍ର ସଂସ୍କୃତି କି ବୃହତ ସଂସ୍କୃତି ଆମକୁ ଟିକେ କହିବେ କେ? ଏଇଟା କ୍ଷୁଦ୍ରରୁ ଆସିଛି। ପ୍ରତିମା ଯେତେବେଳେ ଲେଖମା ଜଗନ୍ନାଥଙ୍କର ଆଖି, ଆଖିରେ ପଲକ ପଡ଼ୁନାହିଁ, କାହିଁକି ପଲକ ପଡ଼ୁନାହିଁ? ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ବିଶ୍ୱ ବ୍ରହ୍ମାଣ୍ଡର ଭଲ ମନ୍ଦ କେ ପ୍ରତିକ୍ଷଣ ଯିଏ ନିରୀକ୍ଷଣ କରୁଛେ, ତାର ଆଖିରେ ପଲକ ନେଇ ପଡ଼ବାର କଥା। ଚକା ଆଖି, ପଲକହୀନ ଆଖି। ଆର୍ ଯେନ୍ ଆମର ଦେବଶିଳ୍ପୀ ବିଶ୍ୱକର୍ମା ଆସିକରି ଯେନ୍ ମୂର୍ତ୍ତିଟା ରଚନା କଲେ ବୋଲୁଛୁ ଆମେ, ତାଙ୍କର ଭୁଜଦଣ୍ଡ ଯେନ୍ ଅସମ୍ପୂର୍ଣ୍ଣ ହେଇକିରି ଯେନ୍ ଅଛେ, ଇତାର କାରଣ କାଣା ହେ? ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଯେନ୍ ବାହୁଟା ପ୍ରସାରିତ ହେଇଛେ, କେତେ ଦୂର ହେ ସେ ବାହୁ ଲମ୍ବା ହେବା, ସେ କଳ୍ପନା କରି ନେଇ ପାରିକିରି ତାକୁ ଅଧାରେ ଛାଡ଼ି ଦେଇଛନ୍ତି। ସାମଗ୍ରିକ ଜନଜୀବନ ଭିତରେ ତାର ପ୍ରଭାବ ବିସ୍ତାର କରିଛି। ଆଜ୍ଞା, ଆମେ ଏଇ ଜଗନ୍ନାଥଙ୍କୁ ଲୋକଦେବତା ବା ଗଣଦେବତା ବୋଲି କହୁଛୁ, କାହିଁକି ଲାଗି ସେ ଆମେ ଲୋକଦେବତା ବା ଗଣଦେବତା କହୁଛୁ, ତା କାରଣ କାଣ? ଲୋକ ଜୀବନରେ ଆମର ଯେନ୍ତା ଆମର ଖାଦ୍ୟ ପାନୀୟ, ସୁଖ ସ୍ୱାଚ୍ଛନ୍ଦ୍ୟ, ରାଗ ରୋଷ ଅଭିମାନ ଯେନ୍ତା ଅଛେ, ଜରେ ତପେ ବି ଆମେ ପଢ଼ୁଛୁ, ପିଲାମାନେ ଅତି ବେଶୀ ଯଦି ଉଦ୍ଧି କରି ଗାଧୁଆ ପାଧୁଆ କରିବେ ବେଲେ ଥଣ୍ଡା ହେବା, ଜଗନ୍ନାଥଙ୍କୁ ବି ଜର ହଉଛେ, ଅଣବସର ଘରେ ରହୁଛନ୍ ସେ, ତାପରେ ନବଯୌବନ ଦର୍ଶନ ଭଲ ହେଲା ପରେ ସେ ଲାଭ କରୁଛୁ ଆମେ, ଏଇଟା ଅଛେ। ମା ମହାଲକ୍ଷ୍ମୀ ଭଉଣୀକୁ ଧରିକିରି ଆସିଲେ, ସାଧାରଣ ପରିବାର ସାଧାରଣ ଆମର ବାସ୍ତବତାକେ ଆସୁ,
ପତ୍ନୀ ଅଛନ୍ତି ତ ଭଉଣୀକେ ଧରିକିରି ଚାଲିଗଲି ସ୍ୱାମୀ କୌଣସି ଯାତ୍ରା ଦେଖବାର୍ ଲାଗି କି କୌଣସି ଥିଏଟର ଦେଖବାର୍ ଲାଗି ବା କୌଣସି ଆଉ କିଛି ଲାଗି ଯାହା ହେଲେ ବି ପତ୍ନୀଙ୍କର ମନରେ ଟିକେ ଦୁଃଖଟେ ହେଲା ମୋତେ ତ ନେଇପାରିବି ଛିଟେ ବୋଲି ମାଆଙ୍କର ମନରେ ଦୁଃଖ ହେଇଛେ ସେଥିର୍ ଲାଗି ମା ଶ୍ରୀମନ୍ଦିରରୁ ଆସିଛ ଆଉ ରଥ ଭାଙ୍ଗିଛ ମାନେ ଯେନ୍ଟା ବାସ୍ତବ ଜୀବନଯାତ୍ରାର ହର୍ଷ ବିଷାଦ ସୁଖ ଘଟୁଛେ ସେ ସବୁ ସବୁ ଜିନିଷ ଏଇ ଜଗନ୍ନାଥ ତତ୍ତ୍ୱ ଭିତରେ ଅଛି ଆଜ୍ଞା ଜଗନ୍ନାଥଙ୍କୁ ନିବେଦନ କି ଦର୍ଶନ କରବାର ଲାଗି କାଣା ନିୟମ ଅଛି ପ୍ରଭୁକୁ ଦର୍ଶନ କଲେ ମୁଇଁ ତ ଭାବସି ଯେ ମହାପୁରୁଙ୍କୁ କିଛି ମାଗବାର ଦରକାର ନାହିଁ ନ କାହିଁ ଲାଗି ପ୍ରଭୁ ଯଦି ଆମର ଅନ୍ତରାତ୍ମା ଭିତରେ ଆମେ ଯଦି ପ୍ରଭୁ ସତ୍ତା ସମସ୍ତେ ଆମେ ଅମୃତ ସନ୍ତାନ ପରମାତ୍ମା ବିଭାଜିତ ହେଇକିରି ସମସ୍ତଙ୍କର ଶରୀର ଭିତରେ ସେ ଆତ୍ମା ରୂପରେ ବିଦ୍ୟମାନ ପ୍ରଭୁ ଯେନ୍ତା ଚତୁର୍ଦ୍ଧା ମୂର୍ତ୍ତି ଯେନ୍ତା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଯେନ୍ତା ରଥାରୂଢ଼ ହେଇକିରି ଆଉଛନ୍ ନବଦିନାତ୍ମକ ଆମର ଘୋଷ ଯାତ୍ରା ଥି ସେନ୍ତା ଆମର ଶରୀର ଗୋଟେ ହେଉଛି ରଥ ଇ ରଥ ଭିତରେ ଆମର ଆତ୍ମାଟା ସେ ଅଧିଷ୍ଠାନ କରୁଛି ଆର୍ ଆମର ଯେନ୍ ପଞ୍ଚ ଇନ୍ଦ୍ରିୟ ଏମାନେ ହେଲେ ପାଞ୍ଚଟା ଅଶ୍ୱ ଏ ରଥକେ ଘିଚୁଛନ୍ ମନ ଆମ ନିୟନ୍ତ୍ରଣ କରୁଛେ ରଥକେ ଏଇଟା ଶାସ୍ତ୍ରରେ ଏଇଟା ଉଲ୍ଲେଖ ଅଛେ ତ ପ୍ରଭୁ ଆମର ଭିତରେ ଅଛନ୍ତି ଆଜ୍ଞା ଆମେ ଆଗରୁ ଗୋଟେ ଧୂଲିଆ ଦର୍ଶନ ବୋଲି ଶୁଣିଥିଲୁ ତାର ମାନେଟା କାଣା ଧୂଲିଆ ଦର୍ଶନ ଆଗ କାଣା ହେଉଛି ଆଜି ପର୍ଯ୍ୟନ୍ତ ସେ ବିଶ୍ୱାସ ଅଛି ବେଶିକରି ଆମର ଗ୍ରାମାଞ୍ଚଳରେ ଆଉ ଯେନ୍ମାନେ ପଦଯାତ୍ରା କରି କରିକିରି ଆଜିକାଲି ବି ରେଳଗାଡ଼ି ମୋଟରର ଏତେ ବ୍ୟବସ୍ଥା ଥିଲା ଭିତରେ ବି ଚାଲି ଚାଲିକିରି ଆସୁଛ କାହିଁ ଲାଗି କିଛି ପାଇବାର୍ ଲାଗି ହେଲେ ପ୍ରଭୁ କୃପା ଅର୍ଜନ କରବାର୍ ଲାଗି ହେଲେ ଆମକୁ ଦୁଃଖ ସହବାକେ ହେବା ଏଣୁ ପଦଯାତ୍ରା କରିକିରି ଛତିଶଗଡ଼ି ମାନେ ଆସ୍ତ କରୁଛ ଆମର ନୃସିଂହନାଥ କେ ହରିଶଙ୍କର କେ ବି ଆସ୍ତ ସେମାନେ ପାଖରେ ଚାଲି ଆମର ବୈଶାଖ ଯାତ୍ରା ଯେନ୍ଟା ଦେଖିଛୁ ବହୁତ ଆସିଛ ତ ଯେନ୍ ଅବସ୍ଥାରେ ଚାଲି ଚାଲିକିରି ପହେଲା ଶ୍ରୀକ୍ଷେତ୍ରରେ ପାଦ ଥାପ ସେ ଅବସ୍ଥାରେ ପ୍ରଭୁଙ୍କୁ ଦର୍ଶନ ଦେବ ଯେ ପ୍ରଭୁ ତୋର ଶରଣରେ ହେବା ଆସ ତାପରେ ଯାଇକିରି ଆମେ ମାନେ ଗାଧୁଆ ପାଧୁଆ ସ୍ୱଚ୍ଛ ଯାହା ହେଲେ ବି ସେ ବାପା ବି ଆର ମା ବି ଛୁଆ ଗୋଟେ ଯଦି ଧୂଳି ଧୂଷରିତ ହେଇଯାଇଛେ ମା ଯେନ୍ତା ଆରେ ପୁଟା ବୋଲିକିରି ତାହାକେ କୋଲକେ ଘିଚି ନେଇଯାଇକିରି ଝାଡ଼ି ଝୁଡ଼ା ଦଉଛେ ଜଗନ୍ନାଥ ବାପ ବି ମା ବି ପିତୃ ମାତୃ ଶକ୍ତି ଗୋଟେ ମିଶ୍ର ତାମାନେ ମାନେ ବିଗ୍ରହ ପ୍ରଭୁ ଏଇଟା ହଉଛେ ଧୂଳିଆ ଦର୍ଶନ ଆଜ୍ଞା ଏଇ ଜଗନ୍ନାଥ ସଂସ୍କୃତି ଆଉ ଭୀମଭୂମି ବିଷୟରେ ଟିକେ ମତଭେଦ ଥିଲା ଭଳିଆ ଲାଗୁଥିଲା ଲୋକଙ୍କର କଥାରୁ ଶୁଣିଛୁ ଆମେ ତା ବାବଦରେ ଟିକେ ଆପଣ କିଛି କହୁନ୍ ଟିକେ ଏଇଟା ହଉଛି 1877 ଖ୍ରୀଷ୍ଟାବ୍ଦର କଥା ଆଜ୍ଞା ଭୀମଭୂମି ପ୍ରକୃତରେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ସେ ଅଲେଖ ଅରୂପ ଅନାକାର ହଁ ଇ ତାଙ୍କର ସେ ଉପାସକ ହେଲେ ବି ଆମର ଦେବ ଦେବୀ ଦେବା ଦେବୀଙ୍କ ରୂପରେ ଅନେକ ଭଜନ ସେ ଲେଖିଛନ୍ତି ଭଲ ଗାୟକ ଥିଲେ ଭଲ ନୃତ୍ୟ ସେ କରୁଥିଲେ ହଁ ଏନ୍ତା କି ଯାଇ ଫୁଲ ଡାଲ ଖାଇ ଏନ୍ତା ଏଇ ବୃତ୍ତିରେ ବି ସେ ଲେଖିଛନ୍ତି ଅନେକ ସେ ପରମ ଭକ୍ତ ଥିଲେ ଥଟେ କାଣା ହେଲା ଏବର୍ ଯେନ୍ ଛତିଶଗଡ଼ ସେ ଅଞ୍ଚଳରୁ ଥୋଡ଼େ ମହିମାପନ୍ଥୀ ଭକ୍ତ ଆସିଲେ ଭୀମଭୋଇଙ୍କୁ ଖୋଲିଆପାଲିରେ ଦର୍ଶନ କଲେ ଭୀମଭୋଇ ଜନ୍ମସ୍ଥାନ ହେଉଛି ଖୋଲିଆପାଲି ନାହିଁ ଜଟିସିଂହା କେନାଡ଼ା ହେଉଛି ସେଇଟା ଜଟିସିଂହାଟା ସୋନପୁର ଜିଲ୍ଲାରେ ଅଛି ଜଟିସିଂହାରେ ବର୍ତ୍ତମାନ ଶେଷ ମୀମାଂସା ହେଉଛି ଜଟିସିଂହା ଆଗରୁ ଭିନ୍ନ ଭିନ୍ନ କଥା କହିଛନ୍ ଆମର ବିଶେଷଜ୍ଞମାନେ କିନ୍ତୁ କେନ୍ସି ଗବେଷଣା ସର୍ବଶ୍ରେଷ୍ଠ ସତ୍ୟଟା ଶେଷ ସତ୍ୟ ନୁହେଁ ଗବେଷଣା ଚାଲିଥିବା ନୂଆ ନୂଆ ସତ୍ୟ ଉଦ୍ଘାଟିତ ହେଉଥିବା ବର୍ତ୍ତମାନ ଯେନ୍ଟା ହେଉଛି ଜଟିସିଂହା ଆଗରୁ ତ କି କିଏ କହିଛନ୍ ତାଙ୍କର ଜନ୍ମସ୍ଥାନ ହେଉଛି ମାନେ ଅନୁଗୁଳ ଜିଲ୍ଲାର କଙ୍କଣପଡ଼ା କିଏ କିଏ କହିଛନ୍ ତ ଢେଙ୍କାନାଳର ଜୋରନ୍ଦା ନାନା ମତ ଦେଇଛନ୍ତି ବହୁତ ବଡ଼ ବଡ଼ ବିଜ୍ଞ ପଣ୍ଡିତମାନେ ପଣ୍ଡିତ ବିନାୟକ ମିଶ୍ର ହେଲେ ହଁ ଡକ୍ଟର ରାଷ୍ଟ୍ରବଲ୍ଲଭ ମହାନ୍ତି ହେଲେ କିନ୍ତୁ ବର୍ତ୍ତମାନ ଜଟିସିଂହା ଢେଙ୍କାନାଳର
କିନ୍ତୁ ଜଟେ ସିଂହା ହେଉଛେ ତାଙ୍କ ଜନ୍ମସ୍ଥାନ ବୋଲିକି ସମସ୍ତେ ମେହ ବୈଶେଷରେ ଆସିକରି ଇନା ଅବସ୍ଥାନ କଲେ ଆଇଲେ ଏମାନେ ଭୀମଙ୍କୁ ଦର୍ଶନ କଲେ ତାଙ୍କର ଆଦେଶ ନେଇକିରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ କଲାବେଳକେ ବାଟେ ଘାଟେ ରାନ୍ଧି ବାଢ଼ିକିରି ଖାଇଛନ୍ ସେମାନେ ଅଟକି ଅଟକି କରି ସେ ପଖାଳ ଭାତକେ କିଏ ହାଣ୍ଡିରେ କିଏ ଡେକିରେ ଧରିକିରି ଯାଇଛେ କଲା ଗୁଳି ଲାଗିଛେ ସେଥିରେ ଇ ଅବସ୍ଥାରେ ଯେତେବେଳେ ଧୂଳିଆ ଦର୍ଶନକେ ଗଲେ ସମସ୍ତେ ଭାବିଲେ ଆରେ ଏଇଟା ବନୁଆମାନେ ଆସିଛନ୍ ମହାପୁରୁକେ ତ ଥରେ ଏନ୍ତା ନେଇଯାଇଥିଲେ ଜଗନମାନେ ଅପହରଣ କରିକିରି ସେ ଏମାନେ ସନ୍ଦେହ କରିକିରି କାଣା କଲେ ଇ ତାଙ୍କୁ ଏକଦମ ପିଠାମରା କଲେ ଏନ୍ତା ପିଠାମରାରେ ଦୁଇ ଜଣଙ୍କର ପ୍ରାଣ ନାଶ ବିଷୟରେ ହେଇଗଲା ଜଣେ ହେଉଛେ ତ ସାର ଅରୁଣ ସ୍ତମ୍ଭକେ ପୁଟେଇକିରି ଯେ ମରିଗଲା ଡକ୍ଟର ସଦାନନ୍ଦ ଅଗ୍ରୱାଲି କଥା ସେ ଲେଖିଛନ୍ ସେ ମରିଗଲା ତାପରେ ଯେତେବେଳେ ଭୀମ ବୋଇ ଜାଣିଲେ ଏ ଦଳରେ ଭୀମ ବୋଇ ନେଇଥାଏ ସେ ଯେତେବେଳେ ଜାଣିଲେ ସେ ବୋଇଲେ ସେ ଯେବେ ଜଗନ୍ନାଥ ହୁଅନ୍ତା ଥାବକେ କିପାଇଁ ରହନ୍ତା ଜଗତ ଯାକ ଏକ ମତ ତେଣୁ ବୋଲନ୍ତି ଜଗନ୍ନାଥ ସେ ଲେଖିଛନ୍ତି ଭୀମ ବୋଇ ହେଲେ ସତ୍ୟବାକ ସନ୍ଥ ତାଙ୍କ ସମୟରେ ଏନ୍ତା ସତ୍ୟବାଦୀ ସନ୍ଥ କିଏ ନେଇଥିଲେ ସେ ପରମଭକ୍ତ ଥିଲେ ବୃଥା ଗୋଟେ ଅପବାଦ ତାଙ୍କ ଉପରେ ଲାଗି 1877 ମସିହାରେ ଉତ୍କଳ ଦୀପିକା ଯେନ୍ତା ଗୌରୀଶଙ୍କର ରାୟ ବାହାର କରୁଥିଲେ ସେଥିରେ ସେ ଲେଖିଦେଲେ ଯେନ୍ତା ବଣୁଆ ଦଳେ କୁମ୍ଭୀ ପଟିଆ ଆସିକିରି ଜଗନ୍ନାଥ ବିଗ୍ରହକେ ସେମାନେ ଅପହରଣ କରିବାର ଚେଷ୍ଟା କରୁଥିଲେ ବୋଲିକରି ସେ ଲେଖିଦେଲେ ସେ ଅପବାଦଟା ରଖିଗଲା।